କାଲି ରଥଯାତ୍ରା ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପନ୍ଦର ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ସକାଳ ନଅଟାରୁ ଏଗାରଟା ସାହାଣ ମେଳା ଦର୍ଶନ ସକାଳ ଆଠଟାରୁ ନଅଟା ପାର୍ବଣିକ ଟିକେଟ୍ ଦର୍ଶନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ କଡ଼ା ସୁରକ୍ଷା ଲାଲବାହିନୀଙ୍କ ପାଖେ ଗୋଲାପୀ ନୋଟ୍ ପୁଣି ମାଓବାଦୀଙ୍କଠାରୁ ଜବତ ହେଲା 2000 ଟଙ୍କିଆ ନୋଟ୍ 10 ଲକ୍ଷର 2000 ଟଙ୍କିଆ ନୋଟ୍ ଜବତ କଲା ବିଜାପୁର ପୋଲିସ ଜଣେ ହାର୍ଡକୋର ମାଓବାଦୀ ଗିରଫ ଆସନ୍ତାକାଲିଠାରୁ କମିବ ତାତି ମିଳିବା ସ୍ୱସ୍ତି ଦୁଇ ଦିନ ମଧ୍ୟରେ ଦିନ 3-5 ଡିଗ୍ରୀ କମିପାରେ ତାପମାତ୍ରା 21ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ ଗତକାଲି ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଜିଠୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସୁବିଧାର କରିବେ ସମୀକ୍ଷା ରଥଯାତ୍ରାରେ ହେବ ସାମିଲ ପରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଯାଇ କର୍ତ୍ତୃପକ୍ଷଙ୍କୁ ଭେଟିବେ ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟାର ପ୍ରତିବାଦ ଆଜିଠୁ ଆନ୍ଦୋଳନରେ 5376 ଫରେଷ୍ଟ ଗାର୍ଡ 2530 ଫରେଷ୍ଟର ଡ୍ୟୁଟିରେ ରହି ପାଟ୍ରୋଲିଂ ନ କରିବାକୁ ନିଷ୍ପତ୍ତି ପାଞ୍ଚ ଦଫା ଦାବି ପୂରଣ ନ ହେଲେ 10ରୁ ସମୂହ ଆନ୍ଦୋଳନ ଚେତାବନୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷାର ଦିନକ ପରେ ବରଗଡ଼ରେ ନିର୍ମାଣାଧୀନ 2G ଇଥନଲ ବାୟୋ ରିଫାଇନାରୀ ପ୍ରକଳ୍ପରେ ତାଲା ବଳପୂର୍ବକ ପ୍ରକଳ୍ପର କାମ ବନ୍ଦ କରାଯାଇଥିବା ସାଂସଦ ସୁରେଶ ପୂଜାରୀଙ୍କ ଟ୍ୱିଟ୍ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ପଦକ୍ଷେପ ନେବାକୁ ଅପିଲ୍